ଆଜି ଦେଖିଲା ବେଳୁ ଫ୍ରିଜ୍ରେ ସଜନା ଶାଗ ଥିଲା। ହେଲେ ଚାଲ କରିବା ବୋଲି କହିଲି ମମିକୁ। ଆଉ ସେଟାକୁ ଭଲରେ ବାଛାବୁଛି କରିକିରି ମୁଗକୁ ଟିକେ ପକେଇକିରି ତାର ବାଲି ଗୋଡ଼ି ସବୁ କାଢ଼ିକି ସଜନା ଶାଗଟାକୁ ଭଲରେ ଧୋଇକିରି ତାପରେ ଯାଇ ମୁଗଟାକୁ ସିଝିବାକୁ ପକେଇଦେଲି। ସିଝିବାକୁ କଡ଼େଇରେ ଦେଇଦେଲି, ଟିକେ ହଳଦୀ ଆଉ ଟିକେ ଲୁଣ ପକେଇକିରି ସିଝେଇଦେଲି ଭଲରେ। ତାପରେ ସେତିକି ଭିତରେ ଶାଗଟାକୁ କାଟି ଦେଇକିରି ତାପରେ ତେଲ ଟିକେ କଡ଼େଇରେ ପକେଇ ଫୁଟଣ ପକେଇଦେଲି। ହେଲା, ଫୁଟଣ ତମେ ରସୁଣ ପକେଇ ପାରିବ ବା, ଆମର ରସୁଣ ଖାଉନାହାନ୍ତି ତ ପକେଇନୁ ଆମେ। ଆଉ ତମେ ପକେଇବ। ଆଉ ତାପରେ ତ ଶାଗ ପକେଇଦବ, ମୁଗ ପକେଇଦବ, ନଡ଼ିଆ ଟିକେ କରିକି ପକେଇଦବ, ଲୁଣ ଟିକେ ତମ ସ୍ୱାଦ ଅନୁସାରେ ପକେଇଦବ। ତାପରେ ତ ଘାଣ୍ଟିକିରି ଟିକେ ପାଣି ପକେଇକିରି ସିଝାକୁ ଛାଡ଼ିଦବ। ଆଉ ତାପରେ ତ ଖାଇବ, ବୋବାଲିଆ ଲାଗିବ। ଆଉ ହେଲା, କରିକି ଖାଇବ, ମୋତେ କହିବ କମେଣ୍ଟ ସେକ୍ସନରେ। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ ଆଉ ଟିକେ। ଆଉ